ବିଜେପିର ସାମ୍ବାଦିକ ସମ୍ମିଳନୀ ସୂଚନା ଅଧିକାର ଆଇନ ଦ୍ୱାରା କୋଭିଡ୍ 19 ମୁକାବିଲା ପାଇଁ ଆସିଥିବା ଟଙ୍କା କିଭଳି ଏବଂ କେଉଁଠି ବିନିଯୋଗ କରାଯାଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ବିଜେପି। ପ୍ରତି ପଞ୍ଚାୟତକୁ ସରକାର ଘୋଷଣା କରିଥିବା ଟଙ୍କାରେ କ'ଣ ସବୁ କାମ କରାଯାଇଛି ତାହାର ତଥ୍ୟ ଦେବାକୁ ବିଭିନ୍ନ ବିଡ଼ିଓଙ୍କୁ ତଥ୍ୟ ମାଗିଛି। ଏଥିସହିତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଏକମାତ୍ର ଜିଲ୍ଲା ରାୟଗଡ଼ାକୁ କରୋନା ସ୍ପର୍ଶ କରିନଥିବାରୁ ଟେଷ୍ଟ ପ୍ରକ୍ରିୟା ବଢ଼ାଇବାକୁ ଦାବି କରାଯାଇଛି। ମଇ ମାସ ଶେଷ ସୁଦ୍ଧା ଜିଲ୍ଲାକୁ 7000 ଉର୍ଦ୍ଧ ପ୍ରବାସୀ ଆସିଛନ୍ତି, ହେଲେ ଏ ଯାବତ୍ ମାତ୍ର 1774 ଜଣଙ୍କ ଟେଷ୍ଟ କରାଯାଇଛି। ସେହିଭଳି ରାୟଗଡ଼ାର ଚତୁର୍ପାର୍ଶ୍ୱରେ ପଜିଟିଭ୍ ଚିହ୍ନଟ ହୋଇଥିବା ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରେ କଟକଣା ଏବଂ ଚେକିଂକୁ କଡ଼ାକଡ଼ି ପାଳନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା ୱାଇ ଗଣପତି। ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଆମର କରୋନା ପାଇଁ ଯେଉଁ ଫଣ୍ଡସ୍ ଆସୁଛି ସେ ଫଣ୍ଡସ୍ ଠିକ୍ ଭାବରେ ବିନିଯୋଗ ହେଉନି, ସେ ଉଦ୍ଦେଶ୍ୟରେ ଆମେ ଜିଲ୍ଲା ତଥା ରାୟଗଡ଼ା ଜିଲ୍ଲା ସହିତ କୋରାପୁଟ ଜିଲ୍ଲାର ସମସ୍ତ ବିଡ଼ିଓମାନଙ୍କୁ ଆମେ ଆର୍ଟିଆଇରେ ମାଗିଛୁ କେତେ ଟଙ୍କା ସବୁ ଜିବି ପାଇଛନ୍ତି, ତାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସାନିଟାଇଜେସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ସହିତ ଗ୍ରୋସରୀ କ'ଣ ଖର୍ଚ୍ଚ ହେଇଛି, ଅନ୍ୟାନ୍ୟ ବାବଦରେ କେତେ ଖର୍ଚ୍ଚ ହେଇଛି ଆଉ କେତେ ବଳକା ଅଛି ସେ ବିଷୟରେ ଆର୍ଟିଆଇରେ ମାଗିଛୁ। ତା ସହିତ କେତେ ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅନୁସାରେ ନିୟମ ଅନୁସାରେ ସରକାରଙ୍କର ରହିଛନ୍ତି କି ନାହିଁ, ଆଉ କ୍ୱାରେଣ୍ଟାଇନ୍ ଟାଇମ୍ରେ ମେଡ଼ିକାଲ ଷ୍ଟାଫ୍ କେତେ ଜଣ ଆସିଛନ୍ତି ଆଉ କେତେ ଥର ଆସିଛନ୍ତି ଏଇଟା ଆର୍ଟିଆଇ ଅଣ୍ଡର୍ରେ ମଗା ହେଇଛି ସବୁ ବିଡ଼ିଓମାନଙ୍କୁ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରାଯାଉଛି, ଯେହେତୁ ଆମର ରାୟଗଡ଼ା ଜିଲ୍ଲା ଆଜି ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଅଛି, ସେଇଟାକୁ ବଜାୟ ରଖିବା ପାଇଁ ଯେଉଁ ଆମ ଚାରିଆଡ଼େ ଯେଉଁ ଜିଲ୍ଲା ଅଛି ସେଥିରୁ ଆସିକିରି ଆମ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି କରୋନା ପେସେଣ୍ଟ, ତେଣୁ ପ୍ରଶାସନକୁ ଅନୁରୋଧ ଅଛି ସେମାନେ ସବୁ ବର୍ଡ଼ରରେ ଅଧିକ ସଂଖ୍ୟକ ଫୋର୍ସ ରଖି ତାର ବ୍ୟବସ୍ଥା କରିବେ, ଯେମିତି ଅନ୍ୟଠୁ କରୋନା ପେସେଣ୍ଟ ୟା ଭିତରେ ପ୍ରବେଶ ନ କରିବେ। ଆଉ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କର ସ୍ନାପ୍ ଇମିଡିଏଟ୍ ଟେଷ୍ଟ କରାଯାଉନି, ପ୍ଲସ୍ ଯେତେ ଜଣ ଆସୁଛନ୍ତି ସେମାନଙ୍କର ବି ସ୍ନାପ୍ ନିଆଯାଉନି, ତେଣୁକରି ଅନୁରୋଧ ଅଛି ସମସ୍ତଙ୍କର ସ୍ନାପ୍ ଟେଷ୍ଟ କରିବେ, ଆଉ ଯଦି ନେଗେଟିଭ୍ ଆସୁଛି ତ ଭଲ କଥା ଛାଡ଼ିବେ, ଯଦି ପଜିଟିଭ୍ ଆସୁଛି ସେମାନଙ୍କର ଉଚିତ ଟ୍ରିଟମେଣ୍ଟ କରିବେ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ ଓଏନ୍ଏ ଖବର।